ରାତି 12ଟାରେ ଆପଣ ଜଣଙ୍କୁ ଟେକ୍ସଟ ପଠାଉଛନ୍ତି ଆଉ ସେ ଫଟାଫଟ ଆପଣଙ୍କୁ ଟେକ୍ସଟ ରିପ୍ଲାଏ ଦଉନାହାନ୍ତି, ଦୁଃଖୀ ହୁଅନ୍ତୁ ନାହିଁ। ଏହା ତାଙ୍କର ଇଗୋ ଦୋଷ ନୁହେଁ, ଏଟା ତାଙ୍କର କୁଣ୍ଡଳୀରେ ଥିବା ଘୋଷ୍ଟିଂ ଯୋଗ ଆକ୍ଟିଭ ହେଇଯାଇଛି। କିଛିଟା ଖରାପ ଗ୍ରହ ମିଶିକି ତାଙ୍କର କୁଣ୍ଡଳୀର ଟାଇପିଂ ଇଣ୍ଡିକେଟରଟାକୁ ଇଣ୍ଟରପ୍ଟ କରିଦେଇଛନ୍ତି। ଏଇ ଅବସ୍ଥାରେ ଜଣେ ଆପଣଙ୍କୁ ଟେକ୍ସଟ କିଏ କରିବ? ଏତିକି ମୁଁ ଦେଖିପାରୁଛି କି ଆପଣ ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ଏଇ ଟାଇମରେ ଆପଣଙ୍କର ଅଧୈର୍ଯ୍ୟତା ସ୍ୱାଭାବିକ, କିନ୍ତୁ ଆଗାମୀ 3 ଦିନରେ ଏଟା କମ ହେଇଯିବ। ଏହାର ଉପାୟ ତ ମୁଁ ନିଶ୍ଚୟ କହିବି। ତାଙ୍କର କିଛି ଗୋଟେ ପୁରୁଣା ଫଟୋକୁ କୋଉ ବି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯାଆନ୍ତୁ, ଡବଲ ଟ୍ୟାପ୍ କରିଦିଅନ୍ତୁ। ଆଉ ଡବଲ ଟ୍ୟାପ୍ କଲା ବେଳେ ଭୁଲିବେନି କହିବାକୁ, ଓମ୍ ଅନ୍ ଘୋଷ୍ଟାୟ ନମଃ। ଆଉ ଥରେ କହିବି, ଓମ୍ ଅନ୍ ଘୋଷ୍ଟାୟ ନମଃ। ରିପ୍ଲାଏ ଆସୁ ନ ଆସୁ, ତାଙ୍କୁ ଗୋଟେ ଲାଇକ୍ ତ ଆଟଲିଷ୍ଟ ମିଳିଯିବ। ବେଶୀରୁ ବେଶୀ କଣ ହବ? ବ୍ଲକ୍ ହିଁ କରିଦେବେ, ନୂଆ ଆକାଉଣ୍ଟ ଆପଣ ବନେଇଦେବେ। ଜୀବନ ଜାତକ ବିଷୟରେ ଜାଣିବା ପାଇଁ କି ଡେଫିନେଟଲି ମତେ ଫଲୋ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଅନଘୋଷ୍ଟ। ହଁ, ଏଇ ତୁ ସ୍କ୍ରିପ୍ଟ ଭଲ ଲେଖିଦେ ରେ, ଲୋକଙ୍କୁ ଡାଉଟ ହଉଛି।